ପୁରାତନ ବଡ଼ ଖବର ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ଆସନ୍ତା 14 ତାରିଖ ଯାଏଁ କେଉଁଠି କେଉଁଠି ବର୍ଷା ହେବ ତ ଆଉ କେଉଁଠି ଅଗ୍ନିବର୍ଷା ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ଆଉ ଏପଟେ ରାଜ୍ୟର 5 ଜିଲ୍ଲାରେ ଭୟଙ୍କର ବଜ୍ରପାତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ପବନର ବେଗ 40ରୁ 50 ଏହିସବୁ ଜିଲ୍ଲାକୁ ଆଇଏମ୍ଡିର ହାଇ ଆଲର୍ଟ ସତର୍କ ସୂଚନା ତେବେ ଜାଣିବା ସମ୍ପୂର୍ଣ୍ଣ ଖବର ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ତେବେ ଆଜି ଝାଡ଼ଖଣ୍ଡ ଓଡ଼ିଶା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ବିଚ୍ଛିନ୍ନ ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ ତେବେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଗୋଆ ଏବଂ କୁଚ ଏବଂ ଉପକୂଳ କର୍ଣ୍ଣାଟକର ବିଚ୍ଛିନ୍ନ ଅଞ୍ଚଳରେ ହିଟ୍ ୱେଭ୍ ଅବସ୍ଥା ଅଧିକ ହେବାର ସମ୍ଭାବନା ରହିଛି ବର୍ତ୍ତମାନ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 37ରୁ 39 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଅଛି ତେବେ ତାମିଲନାଡୁ କେରଳ ଉପକୂଳ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଓଡ଼ିଶା ଏବଂ ପଶ୍ଚିମ ମଧ୍ୟପ୍ରଦେଶରେ ସର୍ବାଧିକ ତାପମାତ୍ରା 35ରୁ 37 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି ଆଇଏମ୍ଡି ଅନୁଯାୟୀ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ପଶ୍ଚିମ ଝଡ଼ ଯାହାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ରହିଛି ଏହାର ପ୍ରଭାବ ଯୋଗୁଁ ଛତିଶଗଡ଼ ଝାଡ଼ଖଣ୍ଡ ଓଡ଼ିଶା ହିମାଚଳ ପଶ୍ଚିମବଙ୍ଗ ଏବଂ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ 11 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଆଜି ଉତ୍ତର ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ପବନ ଯାହାକି ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି ତେବେ ଆଜି ଅଧରାତିରୁ ବର୍ଷା ପରିମାଣ ବଢ଼ିବ ଏହା ସହିତ 12 ଏବଂ 14 ତାରିଖ ଯାଏଁ ପଶ୍ଚିମ ହିମାଚଳ ଅଞ୍ଚଳରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଓ ତୁଷାରପାତ ପରିଲକ୍ଷିତ ହୋଇଥିଲା ପୂର୍ବ ରାଜସ୍ଥାନ ଏବଂ ପୂର୍ବ ମଧ୍ୟପ୍ରଦେଶର କିଛି ସ୍ଥାନରେ ବର୍ଷା ହୋଇଥିଲା ଏଥିସହିତ ଉତ୍ତରପ୍ରଦେଶ ଏବଂ ପୂର୍ବ ରାଜସ୍ଥାନର ବିଭିନ୍ନ ସ୍ଥାନରେ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଥିଲା ରାଜସ୍ଥାନ ଏବଂ ମହାରାଷ୍ଟ୍ରର ଅନେକ ସ୍ଥାନରେ ବର୍ଷା ଓ କୁଆପଥର ମାଡ଼ରେ ଛିଡ଼ା ହୋଇଥିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି ଆଉ ଏପଟେ ରାଜ୍ୟର 5 ଜିଲ୍ଲାରେ ଭୟଙ୍କର ଘଡ଼ଘଡ଼ି ବର୍ଷା ସହ ସମ୍ଭାବନା ଥିବାରୁ ସତର୍କ ସୂଚନା ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼ ଦେବଗଡ଼ କେନ୍ଦୁଝର ମୟୂରଭଞ୍ଜ ଓ ବାଲେଶ୍ୱର ତେବେ ଏହି 5ଟି ଜିଲ୍ଲାକୁ ଆଜି ଏବଂ ଆସନ୍ତାକାଲି ପାଇଁ ସତର୍କ ସୂଚନା ଜାରି କରାଯାଇଛି ଆଉ ସେପଟେ ବଢ଼ୁଛି ବାତ୍ୟା ଭୟ ଆଗକୁ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ ବିଭାଗ